ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏଭଳି ହସୁନାହାନ୍ତି ସବୁବେଳେ ତ? ଅନ୍ୟମାନେ ହୁଏତ ଆପଣଙ୍କୁ ରାଗିଥାଇ ପାରନ୍ତି ଯେ ଏଭଳି ହସିବା ଏକ ବଦ ଅଭ୍ୟାସ କହିଥାଇ ପାରନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେ ହସିବା ଏକ ଛୋଟ ଜିନିଷ ନୁହେଁ। ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ଭାଷା। ଏକ ହସ ଆପଣଙ୍କ ଦିନକୁ ଖୁସି କରିପାରେ, ଅନ୍ୟଙ୍କ ମନକୁ ଖୁସି କରିପାରେ। ତେଣୁ ପରିସ୍ଥିତି ଯାହା ହେଉ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ହସିବାଟା କେବଳ ଉପରୁ ଖୁସି କରେ ତା ନୁହେଁ, ଆପଣଙ୍କୁ ଭିତରୁ ମଧ୍ୟ ଖୁସି କରେ। ଦାର୍ଶନିକ ଲିଓନାର୍ଡୋ ଦା ଭିନ୍ସି କହିଛନ୍ତି, ମୁଁ ସେମାନଙ୍କୁ ଭଲ ପାଏ ଯେଉଁମାନେ କଷ୍ଟରେ ମଧ୍ୟ ହସନ୍ତି, ଅସୁବିଧାରେ ମଧ୍ୟ ହସନ୍ତି। ତେଣୁ ସବୁବେଳେ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ।